दशम स्कंद द्वारिका लीला नवतीतमोऽध्याय श्री शुकोवाच कहती शुद्ध मने हरसे प्रसन्न बदने गुण सुचिते ज्ञान चेता कृष्ण मंगल गुण कथा ए कृष्णर अष्टपाठ राणी तांक मुकु वाक्य शुणी कुंती गांधारी यज्ञ सेनी आवर जेतेक तरुणी आवर राजपत्नी जेते ब्रज कामिनी गण साथे कृष्ण महिमा शुणी कन्या परे जेते बधू जने परमानंद विष्णु भावे प्रणयानुबंध स्वभावे आनंदे तनु पुलकित लोचनु अश्रु जले प्लुत एकबार एक मुख चाहि कृष्ण महिमा गुण गाई सागरे निमजिले मते विप्र विजय कले देखिबा अर्थे राम हरि अनेक दूर आसी करी व्यास समेते ब्रह्मा सुत च्यवन देवल असित विश्वामित्र सदानंद भरद्वाज गौतम द्विज स्य समेते परशुराम वशिष्ठ गार्ग्य गौतम आलस्य कश्यप श्रीपति मुकुंड सुत बृहस्पति विवर्ग ब्रह्मसुत हिरायांक संगते अंगिरा अगस्ती याज्ञवल्क्य भाव पछे मिलिले वामदेव निकु देखि किछि दूरे बेगे उठिले नुपवरे पांडव रामकृष्ण तुले विप्रंक पादे प्रणमिले हेमते सर्वमुनि गण विष्णु वंदित आनंदेण राम समेत दामोदर वंदिले विप्रंक पयरम सन पाद्य अर्घ्य सदे सुधूपे नैवेद्य गंधे खेवसाई मुनिगण धर्म पालन नारायण मते सभा लोके शुणी उच्च वचने चक्रपाणी हे बोलती प्रभु भगवान आज जीवन मोर धन्य से फल अति तपे दाही आज लभिली जहा मुहि हे जोगेश्वरंक दर्शन देव दुर्लभ पुण्य कर्म ए जन्म मध्य आंब जन्म अल्प तपस्या पुण्यहीनम यहाँ दर्शन पाई निर्मल कलु निज देई यहाँ मुख दर्शन पाद स्पर्श शुद्ध पुण्यम यहाँ पाद पूजा करी प्राणी तरंती भववारी तीर्थ पुरीत पुण्य जले जेते देवता भूमि तले ए पाषाण मृत्तिका विहाण आगम निगम प्रमाण अनेक काले तारंती चित्त उचित फल दियंती साधु देखी दृष्टि पथे पाप नर ए अंतर्गते अनल रवि निशाकर नक्षत्र मही सर्वनिरम पुण्य पवन वाक्यमान ए आदि विफल प्रधान यहाँ सेवंती जे नित्य शास्त्र पुराण वेद मते तारकी पाप न छाड़ उचित फल से फल विप्रंक ज्ञान वाक्य शुणी सुदृढ़ सेवंती जे प्राणी सकल पापु से निस्तरे निर्मल शरीर संचरे त्रिधातुजुत ए शरीर नित्य मणई अधिकार दे आत्मबुद्धि जार कलत्र आदि जे मोर मृत्तिका प्राण दारु खंड एवं निर्मित देव पिंड कहीं जार पूजा विधि वांछई चौवर्ग सिद्धि जलरे तीर्थ बुद्धि जार ताकु बोलिटी विचारम कंती मुनिजने मते कृष्णर वचने शुणी संभ्रमे मुनिजन चित्ते मणिले बुद्धि चर्ण दुरधिगम्य वाक्य शुणी चंचल मने होई तुनि ईश्वर वाक्य अवधाने चित्ते विचारी दृढ़ मने जन हंगम अर्थे ध्यायी हसी बोलती कृष्ण चाहि ब्रह्मादि जेते प्रजापति विश्व संसार सृजंती आंक ईश्वर आंबे होई विश्व माया जड़े मोई भ्रमे संसार चक्रे पड़ी निज निस्तार पथ उड़ी विदित विश्व जे वेष्टित जेणे भ्रम ये जगत अभावे निर्विकल्प हरि आत्मा रे आत्मा माया करी जे विश्व पालई सृजई प्रलय काले संहरई गुण कर्म बदनु ए मायार बले सृष्टि भये निज विकारे धरणी दिशे बहु मान रूपिणी तेणु ईश्वर चरित माया विडम्बे विपरीत पुणी गोविंद मुख चाहि बोलती सिरे कर दे तोर महिमा ही मत जेणु तो सर्जने जगत तथापि खल निवारण सुजन धर्म निसारण निर्मल देह विश्वव्यापी लीला रे वेद पथ स्थापी मत जेते वेदाश्रम तु रखु यांक सो धर्म एणु तु परम पुरुष ए जन मध्य तोर वास जे ब्रह्मनादि कारण से तोर हृदय प्रमाण से तोर तम हाथ जात जार प्रमाण व्यक्ता व्यक्त तु सर्वशास्त्र जननी एणु तु आत्मा माया घेनी ब्रह्मकूल को रक्षा करू तु नाथ दिव्य ज्ञान गुरु ब्रह्म अग्रणी तोर नाम तु जाणु तोर निज धाम आज सफल आंब धर्म तप समाधि विद्या कर्म ए दृष्टि श्रवणर लाभ तो संगे प्रिय वाक्य भाव जीवर मुख्य तो निकटे लभिलु पुण्य तीर्थ तटे वचन तोते न जान इ मन पाइब वा कहीं एमते कृष्ण रूप तोर नमस्ते प्रभु दामोदर संजोग माया छन्न तुई महामहिमा नाम वै परमात्मा नारायण नमस्ते परम कारण तोर श्रुध राजा जेते सुजन बांधव समेते हे भोज जादव वृष्टि वंशे तु पर काश निज अंशे तोहर अंग संगे थाई तोते जानिबे टिकाई आत्मा परम ईश्वर माया पटले अगोचर जेने जीवर निद्रा बले शयने शरीर न चले अज्ञान भाव माया तुले आत्मा को न जाणई बोले तोर माया रे जन्म होई तोते जानिब वा कहीं अनाथ तोर चरण आज देखिली नारायण पाद सर्व पाप नाशे गोपींक हृदय प्रकाशे
ଅଶେଷ ତୀର୍ଥ ଫଳ ଜଇଁ କେଶାଦି ପାରେ ଦେବ ହୋଇ ଉତ୍ତମ ଭକ୍ତି ଯୋଗ ବଳେ ଅନ୍ତର ବାହାର ନିଶ୍ଚଳେ ନିରେଖି ଜୀବ ମୋକ୍ଷ ଗତି ସେ ଯେତେ ପାଇଲେ ଶ୍ରୀପତି ଆମ୍ଭେ ତୋର ନିଜ ଦେହ ଆମ୍ଭକୁ କର ଅନୁଗ୍ରହ ମତେ କରି ଅନୁମାନ ହରସ ମନେ ମୁନିଜନ ଦୃଷ୍ଟି ରାଜା ମୁଖ ଚାହିଁ ଦ୍ରୁତ ରାଷ୍ଟ୍ରକୁ କହି ନିଜ ଆସନେ ଆଗମନ କଳ୍ପିଲା ମୁନିଙ୍କର ମନ ରାମ ଗୋବିନ୍ଦଙ୍କ ସମ୍ମୁଖେ ଥିଲେ ଯେ ବସୁଦେବ ସୁଖେ ଅନୁଗମନ ପ୍ରଶ୍ନ ଆସେ ମିଳିଲେ ମୁନିଙ୍କର ପାଶେ ପ୍ରଣାମ କରି ତାଙ୍କ ପାଏ ମଧୁ ଉତ୍ତମ ବାକ୍ୟ କହେ ବସୁଦେବ ବଚନ ନମସ୍ତେ ସର୍ବ ମୁନିସୁର ଶୁଣିମା ବଚନ ମୋର କର୍ମେ ସେ କର୍ମ ଫଳ ନାଶ ଏ ସାଧୁ ନିଗମ ପ୍ରକାଶ ଜ୍ଞାନେ ଅଜ୍ଞାନେ କର୍ମ କରି ବୃଦ୍ଧ ବୟସ ତା ସୁମରି ତହିଁକି ପ୍ରତିକାର କଲେ କର୍ମ ଖଣ୍ଡ ଟିକି ବଲେ ଶୁଣି ବସୁଦେବ ବଚନ ବୋଲନ୍ତି ବ୍ରହ୍ମାଙ୍କ ନନ୍ଦନ ମୁନିଗଣ ଶୁଣ ଧୀରେ ବସୁଦେବର ବିଚାରେ ନୁହଁ ଇଏ ପ୍ରସନ୍ନ ଗୋବିନ୍ଦ ଯାହାର ନନ୍ଦନ କୃଷ୍ଣକୁ ପୁତ୍ର ପ୍ରାୟ ମଣି ହେମନ୍ତ ପ୍ରଶ୍ନ କଲାଣି ଆମ୍ଭର ଗତି ନ ଜାଣ ଏହାଙ୍କୁ ବିଷ୍ଣୁ ମାୟାମୟୀ ନିକଟେ ଥିଲେ ଅନାଦର ଯେଜସ ସଂସାର ବ୍ୟବହାର ଗଙ୍ଗା ନିକଟେ ଯେତେ ଜନେ ଅତି ପରତେ ଅପମାନେ ଆତ୍ମାର ଗତି ସିଦ୍ଧି ଅର୍ଥେ ଲୋଭେ ଭ୍ରମନ୍ତି ଅନ୍ୟ ତୀର୍ଥେ ଯାହାର ଆତ୍ମା ଅନୁଭବ କାଳେ ନୁହଁ ହିଁ ପରାଭବ ଏହାର ସୁତ ଏ ହେମନ୍ତ ଏଣୁ ଏ ବିଷ୍ଣୁ ମାୟାଗ୍ରସ୍ତ ତାର ସକାଶେ ଦଣ୍ଡଧାରୀ କେହି ନୁହନ୍ତି ଅଧିକାରୀ ଶୁଣ ଏ ବିଷ୍ଣୁର ମହିମା କେ କହିପାରେ ଗୁଣ ସୀମା କେ କହେ ଗୁଣ ପରିତାପ ଗୁଣ ପ୍ରବାହ ତିନି ତାପ ଏଣୁ ନ ଲାଗେ ଯାର ଦେହ ଏଣୁ ଈଶ୍ୱର ଅଦ୍ୱିତୀୟ ପ୍ରାଣ ଇନ୍ଦ୍ରିୟ କାରଣ ଏଣୁ ଏ ଈଶ୍ୱର ବିଆଣ ଏଣୁ ଏ ଯଶ ପ୍ରାୟ ଦିଶେ ଆଦିତ୍ୟ ଦେଶନେ ପ୍ରକାଶେ ବ୍ରହ୍ମ ପରାୟ ହୋଇ ଛନ୍ନ ଏଣୁ ମୋହିତ ପ୍ରାଣୀ ମନ ମତେ ସର୍ବମୁନି ମନ ଚାହିଁ ବସୁଦେବ ବଦନ ଶୁଣନ୍ତି ସର୍ବରାଜା ମାନେ ରାମ ଗୋବିନ୍ଦ ସନ୍ନିଧାନେ ବୋଲନ୍ତି ଶୁଣ ବସୁଦେବ ଏ ସାଧୁ ଜନକ ସ୍ୱଭାବ ଅଶେଷ ଯଜ୍ଞର କାରଣ ଅନାଦି ପ୍ରଭୁ ନାରାୟଣ ଯାହାକୁ କର୍ମ ମାର୍ଗେ ପୂଜି ଦେବେ ସେ ଚୌବର୍ଗ ଆଦି ଅଞ୍ଚଳ ଶାନ୍ତ ଚିତ୍ତ ଅର୍ଥେ ଶାସ୍ତ୍ରାଲୋଚନେ ସର୍ବପତେ ସର୍ବମାର୍ଗ କବି ଜନେ ଦେଖିଛନ୍ତି ସର୍ବମନେ ଏ ଯଜ୍ଞ ଆତ୍ମା ମୁଖ୍ୟ ଦେଇ ଗୃହସ୍ଥାଶ୍ରମ ଧର୍ମ ଏଇ ପ୍ରାପତ ବିଦ୍ୟା ଶ୍ରଦ୍ଧା ଯୁକ୍ତେ ପୁଶ୍ଚଳ ଧନ ବେଦ ମତେ ଯଜ୍ଞ ପୁରୁଷ ପୂଜା କରି ଏଣେ ତରନ୍ତି ଦୁଃଖ ବାରି ଚିତ୍ତ ବିତଇଛନ୍ତି ଯଜ୍ଞ ଦାନେ ଗୃହ କରଣେ ସୁଖ ଦନେ ଏବେ ହୋ ଆତ୍ମା ଲୋକ ଅର୍ଥେ କୃତ ସଂକଳ୍ପ ମାୟାଗ୍ରସ୍ତେ ମତେ ଜାଣି ଦିବ୍ୟ ଜ୍ଞାନେ କାଳେ ତେଜନ୍ତି ସୁଜ୍ଞଜନେ ନିର୍ମଳ ଧନେ ଯଜ୍ଞ କଲେ ଦେବତା ଋଣ ସୁଝି ବଲେ ଏ ବିଦ୍ୟା ପଠନ କଲେ ଜାଣ ନିଶ୍ଚୟ ସୁଝନ୍ତି ଋଷରଣ ଏ ପୁତ୍ର ପୌତ୍ର ଜାତ କଲେ ପିତାଙ୍କ ଋଣ ସୁଝି ବଲେ ତୁ ଏବେ ନିପଦେ ଯୁକ୍ତ ବିଦ୍ୟା ପଠନେ ପୁତ୍ର ଜାତ ଦେବତା ଋଣ ଅଛି ତୋର ତୁ ଏବେ ସୁଖେ ଯଜ୍ଞ କର ତିନି ପାପ ତୁ ନିସ୍ତରୀ ସୁଖେ ବିହର ଯଦୁପୁରୀ ଶୁଣ ସୁମନେ ଯଦୁବୀର ନିର୍ମଳ ବଚନ ମୋହର ପରମ ଭକ୍ତି ଭାବ ଧରି ଗୃହେ ତୁ ପୂଜନ ହରି ଅନାଦି ପ୍ରଭୁ ଜଗନ୍ନାଥ ତୋ ଘରେ ପୁତ୍ର ରୂପେ ଜାତ ଏ ବୋଲନ୍ତି ଶୁଣ ମହାମୁନି ବ୍ରହ୍ମାନନ୍ଦନ ବାକ୍ୟ ଶୁଣି ସଭୟ ଚିତେ ଦେବବଳା ସମସ୍ତ ଋଷିଙ୍କୁ ବରିଲା ପ୍ରଣାମ କରି ତାଙ୍କ ପାଦେ ଯଜ୍ଞ ଆରମ୍ଭିଲା ଆନନ୍ଦେ ବେଦ ବଚନେ ମୁନି ଜନେ ଯଜ୍ଞ ପୂଜନ୍ତି ଯଜମାନେ ଆନନ୍ଦେ ବସି କୁରୁକ୍ଷେତ୍ରେ ଶୁଦ୍ଧ ସୁବର୍ଣ୍ଣ ନାନା ପାତ୍ରେ ତମ କଳ୍ପେ ବେଦ ମତେ ରାମ ଗୋବିନ୍ଦଙ୍କ ଅଗ୍ରତେ ଶିକ୍ଷା ପ୍ରଭୃତି ବୃଷ୍ଟିବର ବିବିଧ ନାନା ଅଳଙ୍କାର ରାଜାଙ୍କୁ ଅଳଙ୍କାର ଦେଲେ ପତ୍ନୀ ସମେତେ ଯଜ୍ଞଶାଳେ ଦେବକୀ ଆଦି ଯେତେ ନାରୀ ବସୁଦେବର ତୁଲେ ହରି ରାଜା କାମିନୀ ଜନ ମଧ୍ୟ ସୁବାସ ଲେପନ ସୁଗନ୍ଧେ ମଙ୍ଗଳ ପାତ୍ର କରେ ନେଇ ମିଳିଲେ ଯଜ୍ଞଶାଳେ ଯାଇ ନାନା ଶବଦ ବାଦ୍ୟ ସାରେ ଗାବନ୍ତି ନାଚନ୍ତି ସମ୍ବାରେ ତମାଗଦେ ସ୍ତୁତି ବଣି କିନ୍ନରୀ ଗୀତ ବାଦ୍ୟ ବାଣୀ କୋମଳ ସୁସଙ୍ଗୀତ ଗୀତେ ଗାଇଲେ ବର୍ତ୍ତାଙ୍କ ସଙ୍ଗତେ ଋଷି ନିର୍ମଳ ଆସନେ ବସି ମଙ୍ଗଳ ବେଦ ଶନେ ବସୁଦେବକୁ ମଧ୍ୟ ବରି ସଙ୍ଗେ ବସାଇ ନିଜ ନାରୀ ବିବିଧ ଅଳଙ୍କାର ବେଶେ ବସୁଦେବର ବାମ ପାଶେ ବସିଲେ ସପ୍ତଦଶ ନାରୀ ସୁବର୍ଣ୍ଣ କୁମ୍ଭେ ତୀର୍ଥ ବାରି ପଲବେ ତୋଳି ଜଳ କଣା ମୁନିଏ କରନ୍ତି ମାର୍ଜନା ସ୍ୱଭାବେ ଅଗ୍ନି ସମ ଶୋଭା ମଧ୍ୟ କି ପଟାନ୍ତର ଦେବା କ୍ଷେତ୍ର ମଧ୍ୟ ଜେନେ ଶଶୀ ତେମନ୍ତ ବସୁଦେବ ଦିଶି ବସୁଦେବର ନାରୀ ଗଣେ ନାନା ଭୂଷଣ ଆଭରଣେ ସୁନ୍ଦର ରୂପ ଅନୁପମ ଆବୃତ କୃଷ୍ଣ ମୃଗ ଚର୍ମ ବସୁଦେବର ବିପ୍ରଜନେ ପୀତ ବସନ ପରିଧାନେ ସ୍ୱର୍ଗେ ବାସବ ଯଜ୍ଞ କାଳେ ମୁନି ଏ ବୃନ୍ଦାରକ ମିଳେ ଯେମତେ ଥିଲେ ପତ୍ନୀପତି ରାଜା ଏ ତେମନ୍ତ ଦିଶନ୍ତି ରାମ ଗୋବିନ୍ଦ ସେହି ମତେ ସଭାଜନକ ମଧ୍ୟ ଗତେ ବନ୍ଧୁ ବାନ୍ଧବ ଜ୍ଞାତି ମେଳେ ନିଜ କାମିନୀ ସୂତ ତୁଲେ ନିଜ ବିଭୂତି ସଙ୍ଗେ ଘେନି ପରମ ଆନନ୍ଦେ ମେଦିନୀ ବସୁଦେବର ଯଜ୍ଞ କାଳେ ରାମ ଗୋବିନ୍ଦ ସଭା ମେଳେ ଏମତେ ପ୍ରକୃତି ସହିତେ ପୂଜିଲା ଅଗ୍ନିହୋତ୍ର ମନ୍ତ୍ରେ ବିଶେଷ କୃଷ୍ଣର ପ୍ରିୟର ଦିବ୍ୟ ଜ୍ଞାନ କ୍ରିୟା ଈଶ୍ୱର ମତେ ଯଜ୍ଞ ସମାପତେ ଦକ୍ଷିଣା ଦେଲେ ବେଦ ମତେ
ବିପ୍ରଙ୍କୁ ଦେଇ ଅଳଙ୍କାର ଆନନ୍ଦ ମନେ ଯଦୁବୀର ଗୋଭୂମି କନ୍ୟା ମହାଦାନେ ବିପ୍ରଙ୍କୁ ଦେଲେ ତୋଷ ମନେ ଯଜ୍ଞ ସମାଧି ପୁତ୍ର କାମ କରନ୍ତି ଅବଭୃତ ସ୍ନାନମ୍ ନାନା ସୁବାକ୍ୟ ବେଦନାଦେ ସ୍ନାନ କରନ୍ତି ରାମ ହ୍ରଦେ ବସୁଦେବର ନାରୀ ଜନେ ବିବିଧ ଅଳଙ୍କାର ଦନେ ଗୋଭୂମି ଅର୍ଣ୍ଣ ବସ୍ତ୍ର ତୁଲେ ଆଚାର୍ଯ୍ୟ ଆଦି ବିପ୍ରେ ଦେଲେ ମତେ ବର୍ଣ୍ଣାଶ୍ରମ ଯେତେ ଅର୍ଣ୍ଣବସନ ନାନା ମତେ ଜି ସନ୍ତୋଷ ମନ କଲେ ଅପରେ ଯେତେ ବନ୍ଧୁ ଥିଲେ ହାରାତନୟ ପରିମାଣୀ ସନ୍ତୋଷେ ଦେଲେ ନୃପମଣି ବିଦର୍ଭ କୌଶଳ ସಮೇତେ କୁରୁ ସଞ୍ଜୟ ଆଦି ଯେତେ ସଭାରେ ଅବା ଯେତେ ଥିଲେ ସୁରମାନବ ଭୃତ୍ୟ ମେଳେ ପିତୃଚାରଣ ଆଦି ଜନ କୃଷ୍ଣକୁ କରି ଅନୁମାନ ନିଜ ଭୁବନେ ଆଗମନ ଏମନ୍ତେ ଯେତେ ବନ୍ଧୁଜନ ଏମନ୍ତେ ନାନା ରାଜା ଆସି ଚଳନ୍ତି ଯଜ୍ଞଙ୍କୁ ପ୍ରଶଂସୀ ବିଦୁର ଧୃତରାଷ୍ଟ୍ର ବେନି ପାଣ୍ଡବ ଭୀଷ୍ମ ଦ୍ରୋଣ ଘେନି ନକୁଳ ସହ ଦେବ ବେନି କୁନ୍ତି ଯେ ପାଣ୍ଡବ ଜନନୀ ଏ ବ୍ୟାସ ନାରଦ ମହାମୁନି ଆନନ୍ଦେ ପ୍ରିୟ ଭାବ ଜ୍ଞାନୀ ଯଦୁଙ୍କୁ ଆଲିଙ୍ଗନ କରି ଏମନ୍ତେ ଗଲେ ଯେ ଯାପୁରୀ ନନ୍ଦକୁ ଗୋପାଳଙ୍କ ମେଳେ ପୂଜିଲା ବସୁଦେବ ବୋଲେ ରାମ ଗୋବିନ୍ଦ ଉଗ୍ରସେନ ନନ୍ଦକୁ କରି ଅନୁଯାନ ସୌଭାଗ୍ୟବନ୍ତ ବସୁଦେବ ତରିଲା ମନୋରାର୍ଥର୍ଣ୍ଣବ ମିତ୍ର ସୁହୃଦ ଭାବ ଧରି ଆନନ୍ଦେ କରେ କର ଧରି ବୋଲଇ ବସୁଦେବ ମୋଏ ଭୁଜ ଆବରି ଦୁହେଁ ଦେ ଏ ମିତ୍ର ଦେଖ ଏ ଜଗତ ଈଶ୍ୱର ଯନ୍ତ୍ରେ ମୋହଗତ ଅତି ସୁହୃଦ ସ୍ନେହ ପାଶି ସୁର ଯୋଗୀଙ୍କ ଚିତ୍ତଗ୍ରାସୀ ତୁମ୍ଭେ ଯେ ମିତ୍ର ସ୍ନେହ ରଙ୍ଗେ ଭାବେ ମିଳିଲ ମୋର ସଙ୍ଗେ ମିତ୍ର ଆଶ୍ରିତ ଫଳ ଯେତେ ମୁଁ ତେଣେ ନହିଲି ସମର୍ଥେ ପର ଆୟତେ ପୂର୍ବ କାଳେ ଯେଣୁ ହୋଇଲା ନିଶ୍ଚଳେ ତୁମ୍ଭ ବିଷୟ ମିତ୍ର ଗୁଣ ନ କଲେ ଲଭିବ କଷଣ ଏବେ ଶ୍ରୀମଦେ ମତ ହୋଇ ମିତ୍ର ଭାବକୁ ନ ଦେଖାଇ ଆତ୍ମାର ହିତ ଇଚ୍ଛା ଯାର ରାଜ ସମ୍ପଦ ନହୁଁ ତାର ରାଜ ସମ୍ପଦେ ଅନ୍ଧ ହୋଇ ବନ୍ଧୁ ସୁଜନ ନ ଦେଖଇ ମତ ମିତ୍ର ଭାବ ହିତେ ରୋଦନ କଲା ମୋହଗ୍ରସ୍ତେ ତୁମରି ମନ୍ଦ ମିତ୍ରପଣ ଲୋତକ ପୁରେ ଘନ ଘନ ମିତ୍ରର ପ୍ରିୟ ଭାବେ ନନ୍ଦ ସଙ୍ଗତେ ଘେନି ଗୋପ ବୃନ୍ଦ ଏ ରାମ ଗୋବିନ୍ଦ ସଙ୍ଗେ ପାଇ ଅନେକ ସ୍ନେହ ଭାବ ହୋଇ ଆଜ ରହିବି ଅନୁକୂଳେ ନିଶ୍ଚୟ ଯିବି ପ୍ରାତ କାଳେ ଜନ୍ତୁଙ୍କୁ ଅତି ମାନ୍ୟ ବସ ହେମନ୍ତେ ଗଲା 3 ମାସ ବ୍ରଜ ସହିତେ ବନ୍ଧୁ ଜନେ ନାନା ଭୂଷଣ ପ୍ରଜା ମାନେ ନନ୍ଦକୁ ବସୁଦେବ ଯେତେ ବିଚାରି ଉଗ୍ରସେନ ମତେ ରାମ ଗୋବିନ୍ଦ ଅନୁମତେ ଯାଦବ ବନ୍ଧୁ ଆଦି ଯେତେ ଆଦରେ ଦେଲେ ଯେତେ ଧନ ନନ୍ଦ ଘେନିଣ ତୋଷ ମନ ଏତେ ହେନ୍ଦୁର ନନ୍ଦ ତୁଲେ ରାମ ଗୋବିନ୍ଦ ସୁଖ ବଳେ ଯାଦବେ ସ୍ନେହ ଭରେ ଗଲେ ପୁଣି ଦ୍ୱାରକା ବିଜେ କଲେ ଏ ଗୋପୀ ଗୋପାଳ ନନ୍ଦ ମନ କୃଷ୍ଣ ଚରଣେ କରିଲିନ ଭାଳି ନ ପାରନ୍ତି ବଳେ ଗୋବିନ୍ଦ ଚରଣ ନିଶ୍ଚଳେ ହେମନ୍ତେ ଗଲେ ଗୋପପୁର ଶୁଣ ପରୀକ୍ଷ ନୃପବର ବାନ୍ଧବ ଗଲେ ନିଜ ପୁରୀ ଯାଦବେ ଗୋବିନ୍ଦ ବିଚାରି ଗୋବିନ୍ଦ ଆଗମନ ଜାଣି ରୋହିଣୀ ସୁତ ଚକ୍ରପାଣି ବନ୍ଧୁ ବାନ୍ଧବ ଘେନି ତୁଲେ ଦ୍ୱାରକାପୁରେ ବିଜେ କଲେ ଯାଦବେ ନିଜ ପୁରେ ଯାଇ ଗୁରୁ ବୃଦ୍ଧଙ୍କ ପାଶେ ଥାଇ ବସୁଦେବର ଯଜ୍ଞ କର୍ମ କହନ୍ତି ହର୍ଷିତ ବଦନ ଶୁଣିମାନନ୍ଦ ସର୍ବଜନେ ତୃତୀୟ ଜନ୍ମର ସ୍ମରଣେ ବୋଲଇ ଦାସ ଜଗନ୍ନାଥ ରବିଗ୍ରହଣେ ଗୋପୀନାଥ ପୁଣ୍ୟତୀର୍ଥେ ଯାହା କଲେ ସୁଜନେ ସୁମରନ୍ତୁ ବଲେ ଏ ତୁଟିବ ଭବ ବନ୍ଧ ଭ୍ରମ ନ ଲାଗି ତାପତ୍ରୟ ଶ୍ରମ ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସହିତାଂ ଭାଷ୍ୟିକ୍ୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବିଜये तीर्थयात्रा वर्णने बंधु कुशल प्रश्ने नाम नवतीतमोऽध्याय बोलानंदे गवार हरि हरि बोल।